ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ପ୍ରସଙ୍ଗରେ ତେଜିଲା ବିରୋଧର ସ୍ୱର। ଛାତ୍ର ଓ ଶିକ୍ଷାବିତଙ୍କ ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ରାଜରାସ୍ତାରେ ଆନ୍ଦୋଳନ ସହ ଆଇନଗତ ଲଢ଼େଇ ପାଇଁ ଦେଇଛି ଚେତାବନୀ। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟଗୁଡ଼ିକର ଅଟୋନୋମିକୁ କ୍ଷୁର୍ଣ୍ଣ କରିବ, ଗବେଷଣା ଓ ଶିକ୍ଷାର ଗୁଣାତ୍ମକ ମାନ କମିବ, ନିଯୁକ୍ତି, କୁଳପତି ଚୟନ ଓ ବିଶ୍ୱବିଦ୍ୟାଳୟ ପରିଚାଳନା ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ସରକାରଙ୍କର ଏହା ଚାଲ ବୋଲି ଅଭିଯୋଗ କରିଛି ବିଜେପି। ବିଶ୍ୱବିଦ୍ୟାଳୟର ଖର୍ଚ୍ଚର ବିବରଣୀକୁ ବିଧାନସଭାରେ ଉପସ୍ଥାପନ କରାନଯିବା ନିଷ୍ପତ୍ତି କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ କରିଛି ଦଳ। ଓଡ଼ିଶା ସରକାର କ୍ୟାବିନେଟ୍ ପ୍ରପୋଜାଲ ଦେଇଛନ୍ତି ଅଧ୍ୟାଦେଶ ଆଣିବା ପାଇଁକି, ଯେଉଁଥିରେ ଓଡ଼ିଶା ୟୁନିଭର୍ସିଟିଜ୍ ଆକ୍ଟରେ ସଂଶୋଧନ କରିବେ, ବ୍ୟାପକ ସଂଶୋଧନ କରିଛନ୍ତି, ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005 ୟାକୁ ସମ୍ପୂର୍ଣ୍ଣ ଭାବରେ ରିପିଲ୍ କରୁଛନ୍ତି। ଇଏ ଯେଉଁ ପଦକ୍ଷେପ, ଏଥିରେ ବିଶ୍ୱବିଦ୍ୟାଳୟମାନଙ୍କରେ ଅମଲାତନ୍ତ୍ରୀକରଣ, ରାଜନୈତିକ ହସ୍ତକ୍ଷେପ ଆଉ ଶିକ୍ଷାର ମାନଦଣ୍ଡ ସମ୍ପୂର୍ଣ୍ଣ ଭାବେ ହ୍ରାସ ପାଇବ। ବିଶ୍ୱବିଦ୍ୟାଳୟମାନଙ୍କର ଯେଉଁ ସ୍ୱାୟତ୍ତତ୍ୱ ଅଛି, ଅଟୋନୋମି ଅଛି, ସେ ଅଟୋନୋମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ରିକ୍ରୁଟମେଣ୍ଟରେ ଷଡ଼ଯନ୍ତ୍ର, ଡେଲି ଫଙ୍କସନିଂରେ ଷଡ଼ଯନ୍ତ୍ର, ଭିସି ସିଲେକ୍ସନ୍ରେ ଷଡ଼ଯନ୍ତ୍ର, ଇଏ ସବୁ। ଆଉ ପାଠ୍ୟକ୍ରମ କ'ଣ ହେବ ତାକୁ ବି ରାଜ୍ୟ ସରକାର ଡିକ୍ଟେଟ୍ କରିବା ପାଇଁକି ଚାହୁଁଛି। ଇଏ ଗୋଟେ ଘୃଣ୍ୟ ଷଡ଼ଯନ୍ତ୍ର। ଆଉ ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଶିକ୍ଷା ପଦ୍ଧତି, ଓଡ଼ିଆ ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି ସମ୍ପୂର୍ଣ୍ଣ ବିଶ୍ୱରେ ଚମକିବା ପାଇଁ, ତାକୁ କ୍ଷୁର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ଯେତେ ବିଶ୍ୱବିଦ୍ୟାଳୟ ଅଛି, ସମସ୍ତ ବିଶ୍ୱବିଦ୍ୟାଳୟ ତାର ପ୍ରମୁଖ ଭାଗ ଖର୍ଚ୍ଚ ସରକାରମାନଙ୍କର ସହାୟତାରେ ଚାଲନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ତାଙ୍କର ଶିକ୍ଷାର ମାନକୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯେଉଁ ଉଚ୍ଚତା, ଯେଉଁ ରେପୁଟେସନ୍, ସେ ରେପୁଟେସନ୍କୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯେଉଁ ସ୍ୱାୟତ୍ତତା ତାକୁ ନଷ୍ଟ କରିଦିଆଯିବ, ତାର କାମ କରିବାର ସ୍ୱତନ୍ତ୍ରତାକୁ ଜବରଦସ୍ତ କରି କର କରାଯିବ, ଜବରଦସ୍ତ କରି ତାକୁ ବନ୍ଦ କରିଦିଆଯିବ। ଇଏ ଭଳିଆ ପ୍ରକ୍ରିୟା ସମଗ୍ର ବିଶ୍ୱରେ କେଉଁଠି ନଜର ନାହିଁ। ଏଠି ଓଡ଼ିଶା ସରକାର କ'ଣ କଲେ, ଓଡ଼ିଶା ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକୁ ତାର ନିମ୍ନଗାମୀ କରିକି ଆଣିକି ଗୋଟିଏ ମହାବିଦ୍ୟାଳୟ ଜାଗାରେ ଥୋଇଲା ଭଳିଆ ତାକୁ ସେଇଭଳିଆ ଏକ ବ୍ୟବସ୍ଥାକୁ ଆସିଛନ୍ତି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଅସାମ୍ବିଧାନିକ, କୌଣସି ଆଇନଗତ ତର୍ଜମା ନ କରି ସଂଶୋଧନ ନିଷ୍ପତ୍ତି ନେଇଛନ୍ତି ସରକାର। ବିଶ୍ୱବିଦ୍ୟାଳୟର କ୍ଷମତାକୁ ହାତକୁ ନେବାକୁ ଏହା ପ୍ରୟାସ ବୋଲି ଅଭିଯୋଗ ବାଢ଼ିଛନ୍ତି ପୀତାମ୍ବର। ଆଇନ କରିବା ପୂର୍ବରୁ ଯେଉଁ ନିର୍ଦ୍ଦିଷ୍ଟ ଦିଗ ପ୍ରତି ଧ୍ୟାନ ଦିଆଯାଏ, ସେ ସମ୍ପର୍କରେ ସରକାର ଉଚିତ ଆଇନ ପରାମର୍ଶ ନେଇଛନ୍ତି ତ? ଏଇଟା ହେଉଛି ଶିକ୍ଷାର ମାନ ବୃଦ୍ଧିର ପ୍ରଚେଷ୍ଟା ନୁହେଁ, ଶିକ୍ଷାକୁ ସାଂଘାତିକ ଭାବରେ ଧ୍ୱଂସ କରିବା ଏକ ଚକ୍ରାଣ। ଦିସ୍ ଇଜ୍ ଏ କନ୍ସ୍ପିରସି, ଦିସ୍ ଇଜ୍ ଏ କନ୍ସ୍ପିରସି ଏଗେନ୍ଷ୍ଟ ଦି ଟିଚର୍ସ, ଏଗେନ୍ଷ୍ଟ ଦି ଷ୍ଟୁଡେଣ୍ଟସ୍, ଏଗେନ୍ଷ୍ଟ ଦି ଏଣ୍ଟାୟାର ସୋସାଇଟି ଆଣ୍ଡ ଏଗେନ୍ଷ୍ଟ ଦି ଇଣ୍ଟରେଷ୍ଟ ଅଫ୍ ଦି ଷ୍ଟେଟ୍ ଆଟ୍ ଲାର୍ଜ। ସେପଟେ ପ୍ରସଙ୍ଗରେ ବିଭିପି ପରେ ଆଜି ରାସ୍ତାକୁ ଓହ୍ଲାଇଛି ଛାତ୍ର ଓ ଯୁବ କଂଗ୍ରେସ। ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ସରକାର ଯେପରି ଭାବରେ ୟୁନିଭର୍ସିଟିର ମର୍ଯ୍ୟାଦା ହାନି କରିଛି ଏବଂ ଅଟୋନୋମିଟାକୁ ନଷ୍ଟ କରି ନିଜେ ରାଜନୀତିକରଣ କରି କୁଳପତି ଭଳିଆ ଏକ ମର୍ଯ୍ୟାଦାବାନ ପଦବୀକୁ ହାତବାର କଣ୍ଢେଇ ସାଜି ଯେ ରାଜନୈତିକ ରୁଟି ଶିଖିବା ପାଇଁ ଚେଷ୍ଟା କରିଛି, ତାକୁ ଆମେ ଯୁବ ଛାତ୍ର କଂଗ୍ରେସ ସବୁ ତୀବ୍ର ଭାବରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ଆମେ ରାଜ୍ୟବ୍ୟାପୀ କରିବୁ। ବିଜେପି କରିଥିବା ଅଭିଯୋଗର ଜବାବ ରଖିଛି ଶାସକ ଦଳ। ବହୁ ବିଚାର ବିମର୍ଶ ପରେ ଏ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ। ବାସ୍ତବରେ ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସଂସ୍କାର ଅଣାଯାଇଛି ସେ ସମ୍ପର୍କରେ ଅନେକ ବିଚାର ବିମର୍ଶ ହୋଇଛି, ଶିକ୍ଷାବିତ୍ମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରିଛନ୍ତି ଏବଂ ଚାନ୍ସେଲରଙ୍କ ଅଫିସ୍ ଏବଂ ସରକାରଙ୍କ ଯେଉଁ ପଦସ୍ଥ ବିଭାଗ, ଇଏ ସମସ୍ତ ମିଳିତ ଭାବରେ ଏହି ଆଲୋଚନା ପରେ ହିଁ ଏଭଳି ଏକ ସଂସ୍କାର ଆସିଛି। ଅର୍ଡ଼ିନାନ୍ସ କିଛି ନୂଆ ନୁହେଁ, ଏକ ସାମ୍ବିଧାନିକ ପ୍ରୋଭିଜନ୍ ଅଛି, ତା'ର ହାଉସ୍ ସେସନ୍ ନଥାଏ, ସେଭଳି ଆବଶ୍ୟକତା ପଡ଼େ। ସେ ସମୟରେ ଅର୍ଡ଼ିନାନ୍ସ ଜରିଆରେ ଅନେକ କଥା ହୋଇଛି, ଯେଉଁଠି ଅର୍ଡ଼ିନାନ୍ସ କରିବାରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ କି ସାଂସଦ କୌଣସି ଭାଉଲେସନ୍ ହେଇନି କନ୍ଷ୍ଟିଚ୍ୟୁସନ୍ ପ୍ରୋଭିଜନ୍ର। ୟୁନିଭର୍ସିଟିର ଅଟୋନୋମି ରହିବ ଏବଂ ଆକାଉଣ୍ଟେବିଲିଟି ବି ରହିବ। ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନ ବିରୋଧୀ ସ୍ୱର ତୀବ୍ର ହେଉଥିବା ବେଳେ ସରକାରଙ୍କ ପାଇଁ ଏହା ଆଗକୁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବ ଆଦିତ୍ୟଙ୍କ ସହ କବିତା ସ୍ୱାଇଁ
ଓ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।